Assignment. Not to worry. Here I bring you another assignment for you. So be ready to watch my video. Before we start our video, I would like to request you to subscribe my channel and don't forget to like and share. So let's start our video. Assignment ହେଲା ଗୋଟିଏ ଗଦ୍ୟ ପାଠ ଯୋଜନାର ସମସ୍ତ ସୋପାନ ଗୁଡ଼ିକ ବୁଝାଇ ଲେଖ। ଗଦ୍ୟ ମଣିଷ ଜୀବନର ସ୍ୱାଭାବିକ ଅଭିବ୍ୟକ୍ତି। ଗଦ୍ୟ ମଣିଷର ଚିନ୍ତାଶକ୍ତି ଓ ଯୁକ୍ତିଶକ୍ତିକୁ ଶାଣିତ କରେ ଏବଂ ଭାଷା ଜ୍ଞାନକୁ ସମୃଦ୍ଧ କରେ। ପ୍ରତ୍ୟେକ ବ୍ୟକ୍ତିର ସ୍ୱତନ୍ତ୍ର ପ୍ରକାଶ ଭଙ୍ଗୀ ଥାଏ। ଶବ୍ଦ ବ୍ୟବହାର କରିବାର କୌଶଳ, ବାକ୍ୟ ଗଠନ, ବିଷୟବସ୍ତୁର ଉପସ୍ଥାପନ, ପ୍ରକାଶ ଭଙ୍ଗୀ ଏ ସବୁର ସ୍ୱାତନ୍ତ୍ର୍ୟ ଥିବାରୁ ଏହାକୁ ବ୍ୟକ୍ତିର ଶୈଳୀ ବୋଲି କୁହାଯାଏ। ପିଲାମାନେ ବିଭିନ୍ନ ବ୍ୟକ୍ତିଙ୍କର ପୁସ୍ତକ ଅଧ୍ୟୟନ କରିବା ଦ୍ୱାରା ବିଭିନ୍ନ ଶୈଳୀ ସହିତ ପରିଚିତ ହୋଇଥାନ୍ତି। ନୂତନ ଶୈଳୀ ଜାଣିବା ନିମନ୍ତେ ଗଦ୍ୟ ସାହିତ୍ୟର ବ୍ୟାପକ ପଠନର ଆବଶ୍ୟକତା ରହିଛି। ତେଣୁ ଶିକ୍ଷାଦାନ ଶିକ୍ଷଣ ସମୟରେ ଶିକ୍ଷକ ଶ୍ରେଣୀ ପ୍ରକୋଷ୍ଠକୁ ସରସ ଓ ଜୀବନ୍ତ କରିବା ନିମନ୍ତେ ଯତ୍ନବାନ ବା ପ୍ରଯତ୍ନ କରିବା ନିତାନ୍ତ ଆବଶ୍ୟକ। ଗଦ୍ୟ ଶିକ୍ଷାଦାନ ଶିକ୍ଷଣ ପାଇଁ ମୁଖ୍ୟତଃ 3 ଗୋଟି ସୋପାନ ଅନୁସରଣ କରିବାକୁ ପଡ଼ିବ। ସେଗୁଡ଼ିକ ହେଲା ଉପକ୍ରମ, ଉପସ୍ଥାପନ ଏବଂ ମୂଲ୍ୟାୟନ। ପ୍ରଥମେ ଜାଣିବା ଉପକ୍ରମ। ଗଦ୍ୟ ଶିକ୍ଷାଦାନ ଶିକ୍ଷଣ ପାଇଁ ବ୍ୟବହାର କରାଯାଉଥିବା ପ୍ରଥମ ସୋପାନଟି ହେଉଛି ଉପକ୍ରମ। ଏହି ସୋପାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀଙ୍କ ମନରେ ନୂତନ ପାଠ ପ୍ରତି କୌତୂହଳ ଓ ଆଗ୍ରହ ସୃଷ୍ଟି କରିବା। ସଦାସର୍ବଦା ଶିକ୍ଷାର୍ଥୀମାନଙ୍କ ପୂର୍ବଜ୍ଞାନକୁ ଆଧାର କରି ନୂତନ ପ୍ରସଙ୍ଗର ଉପକ୍ରମ ବା ବିଷୟ ପ୍ରବେଶ କରାଇଲେ ତାହା ଉପଯୋଗୀ ସାବ୍ୟସ୍ତ ହୋଇଥାଏ। ଶିକ୍ଷାର୍ଥୀମାନଙ୍କୁ ନୂତନ ପ୍ରସଙ୍ଗର ଉପନୀତ କରାଇବା ପାଇଁ ଗୋଟିଏ କିମ୍ବା 2ଟି ଶିକ୍ଷଣ କାର୍ଯ୍ୟର ଅବତାରଣ କରାଯାଏ। ଏହି ସୋପାନ ଶେଷରେ ଶିକ୍ଷକ ନିଜର ଉଦ୍ଦେଶ୍ୟ ଜ୍ଞାପନ କରିବା ସହ କଳାପଟାରେ ପ୍ରସଙ୍ଗ ସ୍ଥାନ ପୂରଣ କରନ୍ତି। ଶିକ୍ଷଣ କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ପ୍ରକ୍ରିୟାରେ ଶିକ୍ଷକ ଗଳ୍ପ କଥନ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କୁ ପ୍ରସଙ୍ଗ ସହିତ ପରିଚିତ କରାଇଥାନ୍ତି। ନିର୍ଦ୍ଦିଷ୍ଟ ଅଂଶକୁ ଗଳ୍ପ ଆକାରରେ କହିସାରିବା ପରେ ପ୍ରସଙ୍ଗ ସ୍ଥାନ ପୂରଣ କରନ୍ତି। ସେକେଣ୍ଡ, ଉପସ୍ଥାପନ। ଶିକ୍ଷାଦାନ ଶିକ୍ଷଣ ପରିସ୍ଥିତିରେ ଉପସ୍ଥାପନ ହେଉଛି ଦ୍ୱିତୀୟ ସୋପାନ। ଏହି ସୋପାନରେ ଶିକ୍ଷକଙ୍କୁ କେତେଗୁଡ଼ିଏ କାମ କରିବାକୁ ପଡ଼ିଥାଏ। ପ୍ରଥମ ହେଲା ଲେଖକ ଓ ପରିଚୟ। ଏକ ନିର୍ଦ୍ଦିଷ୍ଟ ଗଦ୍ୟ ଶିକ୍ଷାଦାନ ବେଳେ ଶିକ୍ଷକ ସେହି ଗଦ୍ୟର ଲେଖକ କିମ୍ବା ପ୍ରାବନ୍ଧିକଙ୍କ ବିଷୟରେ ସଂକ୍ଷେପରେ ସୂଚନା ଦେଇଥାନ୍ତି। ବିଷୟର ପୃଷ୍ଠଭୂମି ଓ ଆଲୋଚନା ବିଷୟବସ୍ତୁର ସଂକ୍ଷିପ୍ତ ସାରାଂଶ କଥନ। କୌଣସି ଗଦ୍ୟ ବା ପ୍ରବନ୍ଧକୁ ପଢ଼ାଇବା ପୂର୍ବରୁ ବିଷୟର ପୃଷ୍ଠଭୂମି ସମ୍ପର୍କରେ କହିବା ଆବଶ୍ୟକ ହୋଇଥାଏ। କାରଣ ପ୍ରସଙ୍ଗର ସଂକ୍ଷିପ୍ତ ସାରମର୍ମ ପିଲାମାନେ ପୂର୍ବରୁ ଜାଣିଲେ ପ୍ରସଙ୍ଗ ଅନ୍ତର୍ନିହିତ ଭାବତା ବୁଝିବା ସହଜ ଓ ସରଳ ହୋଇଥାଏ। ଶିକ୍ଷକଙ୍କ ଆଦର୍ଶ ଉଚ୍ଚ ପଠନ। ମାତୃଭାଷା ଶିକ୍ଷାରେ ପଠନ ଦକ୍ଷତାର ବିକାଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷଣ କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ପ୍ରକ୍ରିୟାରେ ଶିକ୍ଷକ ଆଲୋଚ୍ୟ ପାଠ୍ୟାଂଶଟିକୁ କେବଳ ଗଳ୍ପ ଆକାରରେ ଉପସ୍ଥାପନ କରିବା ଏକମାତ୍ର ଉପାୟ ନୁହେଁ। ଏହାକୁ ଶିକ୍ଷକ ଶ୍ରେଣୀର ପରିସ୍ଥିତିକୁ ଚାହିଁ ପ୍ରସଙ୍ଗଗୁଡ଼ିକୁ ଉଚ୍ଚ ସ୍ୱରରେ ପାଠ କରିବେ। ଶିକ୍ଷକ ପଠନ ସମୟରେ ସ୍ପଷ୍ଟତା, ଶୁଦ୍ଧତା ଏବଂ ବିରାମ ଚିହ୍ନ ପ୍ରତି ନଜର ରଖି ସ୍ୱରର ଆରୋହ ଅବରୋହ ପ୍ରତି ଦୃଷ୍ଟି ଦେବେ। ଶିକ୍ଷକଙ୍କ ଉଚ୍ଚାରଣ ଓ ପଠନ ଶିକ୍ଷାର୍ଥୀମାନଙ୍କ ପାଇଁ ଯେପରି ଆଦର୍ଶ ଓ ସ୍ଥାନୀୟ ଏବଂ ଅନୁକରଣୀୟ ହୁଏ ସେଥିପ୍ରତି ଦୃଷ୍ଟି ଦେବେ। ଶିକ୍ଷାର୍ଥୀଙ୍କ ସରବ ପଠନ। ଶିକ୍ଷକଙ୍କ ଆଦର୍ଶ ଉଚ୍ଚ ପଠନ ପରେ ଶ୍ରେଣୀରେ କେତେକ ଶିକ୍ଷାର୍ଥୀଙ୍କୁ ନିର୍ଦ୍ଧାରିତ ପ୍ରସଙ୍ଗରୁ କୌଣସି ଅଂଶଟିକୁ ବଡ଼ ପାଟିରେ ପଢ଼ିବା ପାଇଁ କହିବେ। ମୁଖ୍ୟତଃ ପଠନ କ୍ଷେତ୍ରରେ ଦୁର୍ବଳ ଥିବା ପିଲାମାନଙ୍କୁ ଅଧିକ ସୁଯୋଗ ଦିଆଯିବା ଆବଶ୍ୟକ। ଏହି ପଠନ ବେଳେ ଶିକ୍ଷାର୍ଥୀମାନଙ୍କର ପଠନଗତ ତ୍ରୁଟିକୁ ଅନ୍ୟ ପିଲାମାନଙ୍କ ଦ୍ୱାରା ସଂଶୋଧନ କରାଯାଇଥାଏ। ଆବଶ୍ୟକ କ୍ଷେତ୍ରରେ ଶିକ୍ଷକ ନିଜେ ତ୍ରୁଟିକୁ ସଂଶୋଧନ କରି ଶୁଦ୍ଧ ଉଚ୍ଚାରଣ ଶିଖାଇବେ। ପଠନ ଦକ୍ଷତାର ଅଭିବୃଦ୍ଧି କରାଇବା ନିମନ୍ତେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବ୍ୟକ୍ତିଗତ ଉଚ୍ଚ ପଠନ ପ୍ରତିଯୋଗିତା କରାଇପାରିବେ। ଏହାଦ୍ୱାରା କେଉଁ ପିଲା ଅନ୍ୟମାନଙ୍କ ପଠନଗତ ତ୍ରୁଟିକୁ କେତେ ଦୂର ଦର୍ଶାଇ ପାରୁଛି ତାହା ଜାଣିବାରେ ସହାୟତା କରିଥାଏ। ଶବ୍ଦାର୍ଥବୋଧ ଓ ଶବ୍ଦାନୁଶୀଳନ।
ଏହି ଉପସୋପାନରେ ଶିକ୍ଷକ ପ୍ରସଙ୍ଗରେ ଥିବା କଠିନ ଶବ୍ଦଗୁଡ଼ିକର ଅର୍ଥ ପିଲାମାନଙ୍କୁ ବୁଝାଇଥାନ୍ତି ଏବଂ ନୂଆ କରି ଶିଖିଥିବା ଶବ୍ଦଗୁଡ଼ିକୁ ଭାଷାରେ କିପରି ବ୍ୟବହାର କରିବାକୁ ହୁଏ ସେ କଥା ଶିକ୍ଷାର୍ଥୀମାନଙ୍କୁ ଶିଖାଇଥାନ୍ତି। ପ୍ରସଙ୍ଗରେ ଥିବା କଠିନ ଶବ୍ଦଗୁଡ଼ିକୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିହ୍ନଟ କରାଯିବା ପରେ ଶିକ୍ଷକଙ୍କ ଦ୍ୱାରା ସେହି ଶବ୍ଦଗୁଡ଼ିକର କଳାପଟାରେ ଲେଖାଯାଏ। କଠିନ ଶବ୍ଦର ଅର୍ଥଗୁଡ଼ିକୁ ବୁଝାଇବା ପାଇଁ ଶିକ୍ଷକ ଚିତ୍ର, ନମୁନା, ପ୍ରକୃତ ବସ୍ତୁ, ଗଳ୍ପକଥନ, ଉପଯୁକ୍ତ ଉଦାହରଣ, ବିପରୀତାର୍ଥବୋଧକ ଶବ୍ଦ, ସମାର୍ଥବୋଧକ ଶବ୍ଦ, ସନ୍ଧିବିଚ୍ଛେଦ, କଳାପଟାରେ ରେଖାଚିତ୍ର ଅଙ୍କନ ଇତ୍ୟାଦିର ସାହାଯ୍ୟ ନେଇଥାନ୍ତି। କଠିନ ଶବ୍ଦଗୁଡ଼ିକ ଚିହ୍ନଟ କଲା ପରେ ସେଗୁଡ଼ିକର ଅର୍ଥକୁ ବୁଝିବା ପାଇଁ ଯେଉଁ ସବୁ ଉଦାହରଣ ଦେବାକୁ ହୁଏ ତାହା ଶିକ୍ଷାର୍ଥୀମାନଙ୍କର ଅନୁଭୂତି ଆଧାରିତ ହେବା ଆବଶ୍ୟକ। ଫଳସ୍ୱରୂପ ଶିକ୍ଷାର୍ଥୀମାନେ ଶବ୍ଦଗୁଡ଼ିକୁ ସହଜରେ ବୁଝିପାରନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଏହି କଠିନ ଶବ୍ଦଗୁଡ଼ିକୁ ବ୍ୟବହାର କରି ସରଳ ବାକ୍ୟ ଗଠନ କରିପାରିବେ। ଏହାଦ୍ୱାରା ଶିକ୍ଷାର୍ଥୀମାନେ ଶବ୍ଦର ପ୍ରୟୋଗ କରିବାର କୌଶଳ ଶିଖିବେ। ଛାତ୍ରଛାତ୍ରୀଙ୍କ ନୀରବ ପଠନ। ଶିକ୍ଷାର୍ଥୀମାନଙ୍କୁ ଶବ୍ଦର ପ୍ରୟୋଗ କୌଶଳ ଶିଖାଇବା ପରେ ନିର୍ଦ୍ଧାରିତ ପ୍ରସଙ୍ଗଟିକୁ ନୀରବରେ ପଢ଼ିବା ପାଇଁ କୁହାଯିବା ଆବଶ୍ୟକ। ସ୍ୱାଧୀନ ଭାବରେ ନୀରବ ପଠନ କରିବା ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ଛାତ୍ରଛାତ୍ରୀମାନେ ସମର୍ଥ ହୋଇଥାନ୍ତି। ନୀରବ ପଠନ ଦ୍ୱାରା ଶିକ୍ଷାର୍ଥୀମାନେ ଅଳ୍ପ ସମୟ ମଧ୍ୟରେ ଅଧିକ ପରିମାଣରେ ବିଷୟ ପଢ଼ିବାରେ ସମର୍ଥ ହୋଇଥାନ୍ତି। ସେମାନଙ୍କୁ କେବଳ ନୀରବ ପଠନ କରିବା ପାଇଁ ନ କୁହାଯାଇ ନୀରବ ପଠନର ପରବର୍ତ୍ତୀ ପର୍ଯ୍ୟାୟରେ ପଢ଼ିଥିବା ବିଷୟକୁ ନେଇ ପରସ୍ପର ମଧ୍ୟରେ ଆଲୋଚନା କରିବାକୁ କୁହାଗଲେ ଏହା ସେମାନଙ୍କ ପାଇଁ ବିଶେଷ ଫଳପ୍ରଦ ହେବ। ପ୍ରସଙ୍ଗର ଭାବ ଉନ୍ମୋଚନ ଓ ବୋଧ ଜ୍ଞାନ। ପଢ଼ାଯାଇଥିବା ପ୍ରସଙ୍ଗର ଭାବଧାରାକୁ ଶିକ୍ଷାର୍ଥୀମାନେ କେତେ ଦୂର ବୁଝିଛନ୍ତି ତାହା ଜାଣିବା ପାଇଁ କେତେକ ସରଳ ସଂକ୍ଷିପ୍ତ ନିର୍ଦ୍ଦିଷ୍ଟ ପ୍ରଶ୍ନର ସାହାଯ୍ୟ ନିଆଯାଇଥାଏ। ଯେଉଁ ଶିକ୍ଷାର୍ଥୀମାନେ ପ୍ରସଙ୍ଗର ଭାବଧାରାଟିକୁ ବୁଝି ନଥିବେ ଶିକ୍ଷକ ଧାରଣାଗୁଡ଼ିକୁ ପ୍ରଶ୍ନ ସାହାଯ୍ୟରେ ବିଶ୍ଳେଷଣ କରି ବୁଝାଇ ନେବା ଉଚିତ। ଆବଶ୍ୟକ କ୍ଷେତ୍ରରେ ତଥ୍ୟଗୁଡ଼ିକୁ କଳାପଟାରେ ଲେଖା କଲେ ଏହା ଶିକ୍ଷାର୍ଥୀମାନଙ୍କୁ ବୁଝାଇବାରେ ବିଶେଷ ସହାୟକ ହୋଇଥାଏ। ଶିକ୍ଷଣ କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥାରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଗଠନ କରାଯାଇଥିବା ପ୍ରତ୍ୟେକ ଦଳକୁ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବାକୁ ହୋଇଥାଏ। ଶେଷ ପର୍ଯ୍ୟାୟରେ ପ୍ରତ୍ୟେକ ଦଳର ଶିକ୍ଷାର୍ଥୀ ଉତ୍ତରଗୁଡ଼ିକୁ ଉପସ୍ଥାପନ, ଆଲୋଚନା ଓ ସଂକ୍ଷେପଣ ଦ୍ୱାରା ଯେଉଁ ଉତ୍ତରଗୁଡ଼ିକ ଭଲ ହୋଇଥିବ ସେହି ଉତ୍ତରକୁ ଅନ୍ୟ ଦଳରେ ଲେଖିନେବାକୁ କୁହାଯିବ। ମୂଲ୍ୟାୟନ। ଶିକ୍ଷାଦାନ ନିମନ୍ତେ ଶିକ୍ଷକ ଯେଉଁ କେତୋଟି ଉଦ୍ଦେଶ୍ୟ ସ୍ଥିର କରିଥାନ୍ତି ସେହି ଉଦ୍ଦେଶ୍ୟଗୁଡ଼ିକ କେତେଦୂର ପୂରଣ ହୋଇପାରିଲା ତାହା ଆକଳନ କରିବା ପାଇଁ ମୂଲ୍ୟାୟନର ସହାୟତା ନିଆଯାଇଥାଏ। ମୂଲ୍ୟାୟନରେ ସାଧାରଣତଃ ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନ ପଚରାଯାଇଥାଏ ଏବଂ ଏହି ପ୍ରଶ୍ନଗୁଡ଼ିକୁ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯିବା ଆବଶ୍ୟକ। ଏହାଦ୍ୱାରା ଆହରିତ ଜ୍ଞାନକୁ ଶିକ୍ଷାର୍ଥୀମାନେ କେତେ ଦୂର ପ୍ରୟୋଗ କରିପାରୁଛନ୍ତି ତାହା ଜଣାପଡ଼ିଥାଏ। ଶିକ୍ଷଣ କାର୍ଯ୍ୟ ଭିତ୍ତିକ ପ୍ରକ୍ରିୟାରେ ମୂଲ୍ୟାୟନ ପାଇଁ ଉଦ୍ଦିଷ୍ଟ ପ୍ରଶ୍ନଗୁଡ଼ିକୁ ପିଲାମାନଙ୍କର ବିଭିନ୍ନ ଦଳରେ ଦିଆଯାଇ ଦଳଗତ ଉପସ୍ଥାପନା, ଆଲୋଚନା ଓ ସଂକ୍ଷେପଣ କରାଯାଇଥାଏ।